ଦିନ କେଇଟା ପରେ ବଦଳିଯିବ କ୍ୟାଲେଣ୍ଡର, ହେଇଯିବ ନୂଆବର୍ଷ 2020। ନୂଆ ସଂକଳ୍ପ ସହ ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିବ ସାରା ସହର। ମନରେ ରଙ୍ଗ ମାଖିବ ସହରର ନାମୀ ହୋଟେଲର ପ୍ରସ୍ତୁତ ହେଉଥିବା ଜିରୋ ନାଇଟ୍ ମସ୍ତି ପ୍ୟାକେଜ୍। ଲାଇଫ୍ ବ୍ୟାଣ୍ଡରେ ଦୁଲୁକିବ ହୋଟେଲ ପରିସର, ମହମବତୀର ଧପଧପ ଆଲୁଅ ମେଳରେ ଜମିବ ଦେଶୀଠୁ ଚାଇନିଜ୍ ଖାଦ୍ୟର ପସରା। ଦେଶୀଠୁ ଚାଇନିଜ୍ ଖାଦ୍ୟର ପସରା ନାମୀଦାମୀ କଣ୍ଠଶିଳ୍ପୀଙ୍କ ସ୍ୱରରେ ମତୁଆଲା ହେବେ ପିଲାଠୁ ବୟସ୍କ ଯାଏ। କିନ୍ତୁ ଆ ଭିତରେ କଳିଙ୍ଗ ହୋଟେଲ ଅଶୋକରେ ସ୍ୱତନ୍ତ୍ର ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯାଇଛି। ନାହାକ୍ ସ୍ପୋର୍ଟ୍ସ ଆଣ୍ଡ ଇଭେଣ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଆଉଟଡୋର୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋଟେଲ ପ୍ରେସିଡେନ୍ସିରେ ଆୟୋଜିତ ହେବାକୁ ଯାଉଥିବା ଡ୍ରିମ୍ ନାଇଟ୍ରେ ରକ୍ ବ୍ୟାଣ୍ଡଠୁ ନେଇ ସ୍ୱତନ୍ତ୍ର ଭାବେ ସେଲ୍ଫି ପ୍ରତିଯୋଗିତା କରାଯାଉଛି। ଏଥିସହ ମଧ୍ୟ ଲେଜର୍ ସୁ, ମ୍ୟାଜିକ୍ ସୁ, ଫଟୋସୁଟ୍ର ବ୍ୟବସ୍ଥା କରାଯାଇଛି, ଯାହାର ଏଣ୍ଟ୍ରି ଟିକେଟ୍ ରହିଛି 899 ଆରମ୍ଭ ହୋଇ 5,999 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣମାନେ ଚାହିଁଲେ ମଧ୍ୟ ଏଠାରେ ଏଣ୍ଟ୍ରି କରି ସେଲ୍ଫି ଜୋନ୍ରେ ଆପଣ ସେଲ୍ଫି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହା ସହିତ ମଧ୍ୟ ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ ରହିଛି।